ସେଇଟା ଆଜ୍ଞା ତ୍ରେତୟା ଯୁଗର କଥା ଥିଲା। ଆପଣ ଆଜିର ନାରୀ କି ମାତା ସୀତାଙ୍କ ସାଙ୍ଗରେ କାହିଁକି ତୁଳନା କରୁଛନ୍ତି? କାହିଁକି ତୁଳନା ହେବେ ନା? ଯଦି ଗୋଟେ କନ୍ୟାକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା ପୁରୁଷଟି ଦରକାର ବର ହିସାବରେ, ତାହେଲେ ତାକୁ ନିଜକୁ ମାତା ସୀତାଙ୍କ ପରି ଗଢ଼ି ତୋଳିବାକୁ ହେବ। ଆଜ୍ଞା। ଯଦି ମୁଁ ସତ୍ୟବାନ ନୁହେଁ ତାହେଲେ ମୁଁ ସାବିତ୍ରୀ କାହିଁ ଖୋଜିବି? ଏକ୍ଜାକ୍ଟଲି। ତେଣୁ ଆଜିର ସମାଜ ପାଇଁ, ସୁସ୍ଥ ସମାଜ ଗଠନ ପାଇଁ ଆମକୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଳି ଜୀବନଚର୍ଯ୍ୟା ପୁରୁଷମାନଙ୍କୁ କରିବାକୁ ପଡ଼ିବ, ନାରୀମାନଙ୍କୁ ବି ମାତା ସୀତାଙ୍କ ଭଳି ଜୀବନଚର୍ଯ୍ୟା କରିବାକୁ ପଡ଼ିବ। କି ତା ମାନେ ନୁହେଁ ତମେ ଅର୍ଦ୍ଧନଙ୍ଗଳା ହୋଇ ସୋସିଆଲ ମିଡ଼ିଆରେ ନିଜର ଅଙ୍ଗ ପ୍ରଦର୍ଶନ କରି କିଛି ପଇସା କମେଇବା ଆଶାରେ ବା କିଛି ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଆଶାରେ ଏଗୁଡ଼ାକ କରିବା ଉଚିତ ନୁହେଁ।